ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ପ୍ରସ୍ତୁତ କରିବା ବିନା ପିଆଜ ରସୁଣରେ ବୁଟ ଆଳୁ କଖାରୁ ତରକାରୀ, ଯାହାକୁ ଆମେ ଓଷା ବ୍ରତ ପୂଜାରେ ଖାଇପାରିବା। ଏଇଠି ମୁଁ ଗୋଟେ ପ୍ରେସର କୁକର ନେଇଯାଇଛି। ପ୍ରେସର କୁକରରେ ମୁଁ 1.5 ଗିନା ପାଣି ଦେଇଦେଇଛି। ଆପଣ ଚାହିଁଲେ ଡେକ୍ଚିରେ ମଧ୍ୟ କରିପାରିବେ। ଏଠି ପାଣି ଭଲ ଭାବେ ଫୁଟିଗଲାଣି। ଏଠି ଗୋଟେ ଘଣ୍ଟା ହେଲା ମୁଁ ବୁଟକୁ ବତୁରେଇ ରଖିଥିଲି। ବୁଟ ଏବେ ବହୁତ ଭଲ ଭାବେ ଫୁଲି ଯାଇଛି। ଏଇଠି ମୁଁ ବୁଟକୁ ପକେଇଦେବି। ଏଇଠି ମୁଁ ଆଳୁ ଆଉ କଖାରୁକୁ କାଟିକି ମଧ୍ୟ ରଖିଛି। ଆଳୁ ଆଉ କଖାରୁକୁ ମୁଁ ଏଇଠି ପକେଇଦେବି। ଆପଣ ଏଇ ପ୍ରସ୍ତୁତ ପ୍ରଣାଳୀରେ ବନେଇ ଥରେ ଦେଖନ୍ତୁ। କେମିତି ଲାଗୁଛି, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣେଇବେ। ବହୁତ ହି ଭଲ ଲାଗିଥାଏ। ୟାକୁ ରୁଟି, ପରଟା ହେଉ ବା ଭାତ, ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ତ ଏଇଠି ମୁଁ ହଳଦୀ କିଛି ନେଇଯାଇଛି। ମୁଁ ଏଥିରେ ଲୁଣକୁ ଆଡ଼୍ ଏବେ କରିନାହିଁ, କାରଣ ଲୁଣ ପକାଇଲେ ବୁଟଟି ବହୁତ ସିଝିଯିବ। ତ ଏଇଠି ମୁଁ ପ୍ରେସର କୁକରକୁ ଲିଡ଼କୁ ବନ୍ଦ କରିଦେଉଛି। ଏଠି ମୁଁ ଦୁଇଟି ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଛାଡ଼ିଦେବି। ଏଇପଟେ ମୁଁ ଗୋଟେ କଡ଼େଇ ନେଇଯାଇଛି। ଏଇଥିରେ ଦୁଇଟି ତେଜପତ୍ର, ଅଳ୍ପ କିଛି ଡାଲଚିନି, ଗୋଟେ ଗୁଜୁରାତି, ଚାରିରୁ ପାଞ୍ଚଟି ଗୋଲମରିଚ, ଦୁଇଟି ଲବଙ୍ଗ, ଦୁଇଟି ଶୁଖିଲା ଲଙ୍କା ଆଉ କିଛି ଜିରାକୁ ମଧ୍ୟ ମୁଁ ନେଇଯାଇଛି। ଏବେ ଆମେ ୟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଭାଜିଦେବା। ଏଇ ମସଲାକୁ ଆପଣ ନିହାତି ଡାଲମା ହେଉ, ନହେଲେ ଏଇଭଳି ସାଧା ତରକାରୀରେ ହେଉ, ପକାଇ ଖାଆନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ଏଇପରେ ମୋର ବୁଟରେ ମଧ୍ୟ ହୁଇସିଲ୍ ପଳାଇ ଆସିଲାଣି। ତ ଏଇଠି ମୁଁ ସେଇ ଯେଉଁ ମସଲାକୁ ଭାଜି ରଖିଥିଲି, ଏଇଠି ଥଣ୍ଡା ହେଲା ପରେ ମୁଁ ତାକୁ ଗୁଣ୍ଡ କରି ଆଣୁଛି। ଏଠି କଡ଼େଇରେ ମୁଁ ତେଲ ନେଇଯାଇଛି। ସେଥିରେ କିଛି ଅଳ୍ପ ଜିରା ପକାଇ ଦେଇଛି। ଜିରା ଭଲ ଭାବେ ଫୁଟି ହେଇସାରିଲା ପରେ ମୁଁ ଏଠି ଖଣ୍ଡେ ଅଦା, ଗୋଟେ କଞ୍ଚା ଲଙ୍କାକୁ ନେଇଛି ଛେଚିକି। ଏଠି ଆମେ ଅଦାକୁ ଭଲ ଭାବେ ଭାଜିଦେବା। ବେଶୀ ଭାଜିବେ ନାହିଁ, କାରଣ ଅଦାଟା ପୋଡ଼ିଗଲେ ପିତା ଲାଗିବ। ଏଠି ମୁଁ ଗୋଟେ ଟମାଟୋକୁ କାଟିକି ରଖିଥିଲି। ଏଇଠି ମୁଁ ଟମାଟୋକୁ ଆଡ଼୍ କରିଦେଉଛି। ଲୁଣ ମୁଁ ବୁଟରେ ଯେଉଁ ପକାଇ ନଥିଲି, ଏଇ ଷ୍ଟେଜ୍ରେ ମୁଁ ଲୁଣ ପକାଇ ଦେଉଛି। ଏଇଠି ମୁଁ କାଶ୍ମୀରୀ ଲଙ୍କା ଗୁଣ୍ଡ କିଛି ନେଇଯାଇଛି। ଆପଣ ଚାହିଁଲେ ରାଗ ଲଙ୍କା ଗୁଣ୍ଡ ନେଇପାରିବେ। ଏଠି ମୁଁ ଧନିଆ ଗୁଣ୍ଡ ଗୋଟେ ଚାମଚ, ଜିରା ଅଧ ଚାମଚ ଗୁଣ୍ଡ ନେଇଯାଇଛି। ଆକୁ ବି ଭଲ ଭାବେ ଆମେ ମିଶାଇଦେବା। ଟମାଟୋ ସଫ୍ଟ ହେଲା, ହେଇଗଲାଣି ଦେଖନ୍ତୁ। ମୁଁ ଏଠି କିଛି ଗରମ ମସଲାକୁ ନେଇଯାଇଛି। ମସଲା ତ ଏବେ ଆମର ହେଇଗଲା। ବୁଟ ଏବେ ଦେଖନ୍ତୁ, ଯେଉଁ ସିଝେଇକି ରଖିଥିଲି, କେତେ ସୁନ୍ଦର ଏବେ ଦେଖାଯାଉଛି। ହେଇଗଲା ଆମର ଏବେ ବୁଟ ତରକାରୀ। ଏଇଠି ମୁଁ ସେଇ ଯେଉଁ ମସଲାକୁ ଗୁଣ୍ଡ କରିକି ରଖିଥିଲି, ଏଇଠି ପକାଇ ଦେଉଛି କିଛି କଟା ଧନିଆ ପତ୍ର। ହେଇଗଲା ଆମର ଟେଷ୍ଟି ଟେଷ୍ଟି ଗରମ ବୁଟ ଆଳୁ କଖାରୁର ତରକାରୀ। ଯଦି ମୋର ଏଇ ଛୋଟ ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ମୋର ଏଇ ପ୍ରସ୍ତୁତ ପ୍ରଣାଳୀ ଆପଣଙ୍କୁ ଯଦି ଭଲ ଲାଗେ, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।